ବନ୍ଧୁଗଣ, ଏପ୍ରିଲ ମାସର ମାସିକ ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏ ଭିଡ଼ିଓରେ ଜାଣିବା ଧନୁ ରାଶିର ପୁରା ଏପ୍ରିଲ ମାସ ରାଶିଫଳ କିପରି ରହିବ, ଧନୁରାଶି ଲୋକଙ୍କର ହେଲ୍ଥ, ଏଜୁକେସନ୍, ବିଜନେସ୍ ଏବଂ କ୍ୟାରିୟର, ତା ସହ ବୈବାହିକ ତଥା ପାରିବାରିକ ଜୀବନ, ମନସ୍ଥିତି, ଆୟବ୍ୟୟ, ପ୍ରେମ ଜୀବନ ଇତ୍ୟାଦି ସବୁକିଛି ଗୋଟିଏ ଗୋଟିଏ କରି ଆଲୋଚନା କରିବା। ମନେ ରଖିବେ, ଏ ସମ୍ପୂର୍ଣ୍ଣ ଭିଡ଼ିଓ ଚନ୍ଦ୍ରରାଶି ତଥା ଗ୍ରହ ଗୋଚର ଅନୁସାରେ ଦିଆଯାଉଛି। ଏହା ସମସ୍ତଙ୍କ ଜୀବନରେ ସମାନ ପ୍ରଭାବ ପକାଇବ କିମ୍ବା ପ୍ରତ୍ୟେକ ଘଟଣା ସମସ୍ତଙ୍କ ଜୀବନରେ ଘଟିବ ତାହା ନୁହେଁ। ପ୍ରତ୍ୟେକ ବ୍ୟକ୍ତିଙ୍କର ଜାତକରେ ଗ୍ରହଙ୍କ ସ୍ଥିତି ସମାନ ନଥାଏ। ଗ୍ରହମାନଙ୍କର ଉଚ୍ଚ ନୀଚ ସ୍ଥିତି, ଶୁଭ ଅଶୁଭ ତଥା ଭାବର ସ୍ଥିତି ଅନୁସାରେ ଗୋଚରର ପ୍ରଭାବ ପଡ଼ିଥାଏ। ତେଣୁ ନିଜର ଜାତକ ଅନୁସାରେ ଯଦି ଜାଣିବା ପାଇଁ ଚାହୁଁଛନ୍ତି କିମ୍ବା ଆପଣଙ୍କର କିଛି ନା କିଛି ପ୍ରଶ୍ନ ଥାଏ, ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ସ୍କ୍ରିନ୍ରେ ଥିବା ହ୍ୱାଟ୍ସଆପ୍ ନମ୍ବରରେ ଆପଣ ଆମ ସହ କଣ୍ଟାକ୍ଟ କରିପାରିବେ। ବନ୍ଧୁଗଣ, ଧନୁ ରାଶିର ଏପ୍ରିଲ ମାସ ରାଶିଫଳ ବିଷୟରେ ଜାଣିବା ପୂର୍ବରୁ ସର୍ବପ୍ରଥମେ ଜାଣି ନିଅନ୍ତୁ ଯେ ଏପ୍ରିଲ ମାସରେ ଗ୍ରହମାନଙ୍କର ଗୋଚର ଓ ଗ୍ରହସ୍ଥିତି କିପରି ରହିବ। ବୃଷ ରାଶିରେ ବୃହସ୍ପତି, ମିଥୁନରେ ମଙ୍ଗଳ ଥିବାବେଳେ କନ୍ୟା ରାଶିରେ କେତୁ ବିରାଜିତ। ପରନ୍ତୁ ମୀନ ରାଶିରେ ଶନି, ରାହୁ, ଶୁକ୍ର, ବୁଧ ଏବଂ ସୂର୍ଯ୍ୟ ଏକତ୍ର ବିରାଜିତ। କିନ୍ତୁ 5 ଏପ୍ରିଲରେ ମଙ୍ଗଳ କର୍କଟକୁ ଗୋଚର କରିବେ ଏବଂ 14 ଏପ୍ରିଲରେ ସୂର୍ଯ୍ୟ ମେଷ ରାଶିକୁ ଗୋଚର କରିବେ। ବନ୍ଧୁଗଣ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, କାହିଁକି ନା ଆପଣଙ୍କ ରାଶି ଅନୁସାରେ ଅଶୁଭ ଗ୍ରହମାନଙ୍କର ପ୍ରଭାବକୁ କମ୍ କରିବା ପାଇଁ କିଛି ଉପାୟ ଭିଡ଼ିଓର ଶେଷରେ ଜାଣିବାକୁ ପାଇବେ। ବନ୍ଧୁଗଣ, ଆପଣମାନେ ସମସ୍ତେ ଭିଡ଼ିଓ ତ ଦେଖୁଛନ୍ତି, ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି କାହିଁକି? ସାନ ଭାଇକୁ ଟିକେ ସାହାଯ୍ୟ କର ପ୍ଲିଜ୍। ଏବେ ହିଁ ଶୁଭ ମୁହୂର୍ତ୍ତ, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ତାହେଲେ ଆସନ୍ତୁ ଧନୁ ରାଶିର ରାଶିଫଳ ଉପରେ ଚର୍ଚ୍ଚା କରିବା। ଧନୁରାଶି ଜାତକ ଏ ମାସରେ ନିଜର ସ୍ୱାସ୍ଥ୍ୟର ଯତ୍ନ ନେବାକୁ ପଡ଼ିବ। କୌଣସି ନା କୌଣସି କାରଣରୁ, କୌଣସି ଘଟଣା କାରଣରୁ ଆପଣଙ୍କର ମେଣ୍ଟାଲ ହେଲ୍ଥ ଖରାପ ହୋଇପାରେ। ଏ ମାସରେ ଯେତେ ହ୍ୟାପି ରହିବେ, ଆପଣଙ୍କ ପାଇଁ ସେତେ ଭଲ ରହିବ। 15 ଏପ୍ରିଲ ପରେ ଆପଣଙ୍କ ସ୍ୱାସ୍ଥ୍ୟରେ କିଛି ସୁଧାର ଆସିବ। ଶନି, ରାହୁ, ଶୁକ୍ର, ବୁଧ ଏମାନେ ସମସ୍ତେ ଏକତ୍ର ଅଛନ୍ତି। ବେଳେବେଳେ ଆଣ୍ଠୁଗଣ୍ଠିରେ ଦରଜ, ବେଳେବେଳେ ମସଲ୍ସ ପେନ୍, ସ୍କିନ୍ ପ୍ରୋବ୍ଲେମ୍, ଆଖିରେ ବେଳେବେଳେ ସମସ୍ୟା, ତା ସହ ମନ ମସ୍ତିଷ୍କ ମଧ୍ୟରେ କୌଣସି କଥାକୁ ନେଇ ବାରବାର ଚିନ୍ତା କରିବା, ଟେନସନ୍, ଏନ୍ଜାଇଟି ଆଦି କିଛି ଦେଖାଦେବ। ବେଳେବେଳେ ଯଦି ପୂର୍ବରୁ କୌଣସି ରୋଗ ଆପଣଙ୍କର ଥିଲା, ସେହି ସବୁ ରୋଗର ସମସ୍ୟା ବି ବେଳେବେଳେ ଦେଖାଦେଇପାରେ। ଏଥିପ୍ରତି ସତର୍କ ରହିବେ। କାଛୁ କୁଣ୍ଡିଆ ପରି କୌଣସି ସ୍କିନ୍ ସମସ୍ୟା ଆପଣଙ୍କୁ ଏ ମାସରେ ଦେଖାଦେଇପାରେ। ବେସିକାଲି ଏ ମାସରେ ଆପଣ ଯଦି ବାହାରକୁ ଯାତ୍ରା କରିବାକୁ ଯାଉଛନ୍ତି, ନିଜର ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ବାହାର ଖାଦ୍ୟକୁ ଯେତେ ପାରିବେ ସେତେ ଆଭଏଡ଼ କରନ୍ତୁ। ତେଲ ମସଲା ଖାଦ୍ୟକୁ ଆଭଏଡ଼ କରନ୍ତୁ। ଏକ୍ସରସାଇଜ୍, ପ୍ରାଣାୟାମ, ୱାର୍କଆଉଟ୍ ଆଦି କରନ୍ତୁ। ଆପଣଙ୍କ ସ୍ୱାସ୍ଥ୍ୟ ଠିକ୍ଠାକ୍ ରହିବ। ପ୍ରାୟ ସମୟ ହ୍ୟାପି ରୁହନ୍ତୁ ଏବଂ ଆପଣଙ୍କୁ ଏ ମାସରେ ନିଦ୍ରାହୀନତାର ସମସ୍ୟା ବି କିଛି କିଛି ଦେଖା ଦେଇପାରେ। ତେଣୁକରି ଶୀଘ୍ର ଖାଆନ୍ତୁ, ଶୀଘ୍ର ଶୁଅନ୍ତୁ ଏବଂ ଶୀଘ୍ର ଉଠନ୍ତୁ। ଆପଣଙ୍କ ସ୍ୱାସ୍ଥ୍ୟ ଠିକ୍ଠାକ୍ ରହିବ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ତ ଏ ମାସରେ ଆପଣଙ୍କର ବେଶୀ ଶୁଭ କି ବେଶୀ ଅଶୁଭ ବି ନୁହେଁ। ନିଜ ସ୍ୱାସ୍ଥ୍ୟର ଯତ୍ନ ଯେତେ ନେବେ, ଆପଣ ସେତେ ସ୍ୱାସ୍ଥ୍ୟବାନ ରହିବେ। ଏ ମାସରେ ବିଦ୍ୟାର୍ଥୀମାନେ ଟିକେ ଧ୍ୟାନ ଦେବେ। ଏ ମାସଟି ବିଦ୍ୟାର୍ଥୀଙ୍କ ପାଇଁ ସର୍ବୋତ୍ତମର ମାସ ହେବାକୁ ଯାଉଛି। ଯଦି କୌଣସି ଏକ୍ଜାମ୍ ଥାଏ, ତାହେଲେ 15 ଏପ୍ରିଲ ପରେ ଯଦି ଆପଣଙ୍କର ଏକ୍ଜାମ୍ ଅଛି, ତାହେଲେ ବହୁତ ଭଲ ରିଜଲ୍ଟ ଆପଣଙ୍କୁ ଦେବ। ଯଦି କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଆପଣ ପ୍ରିପାରେସନ୍ ହେଉଛନ୍ତି, କୌଣସି ଏଣ୍ଟ୍ରାନ୍ସ ପାଇଁ ପ୍ରିପାରେସନ୍ ହେଉଛନ୍ତି, ତାହାର ଏକ୍ଜାମ୍ ଯଦି 15 ଏପ୍ରିଲ ପରେ ଅଛି, ତାହେଲେ ଆପଣଙ୍କ ପାଇଁ ବହୁତ ଭଲ ରହିବ। 15 ଏପ୍ରିଲରେ ସୂର୍ଯ୍ୟ ଉଚ୍ଚ ରାଶି ଆପଣଙ୍କ ପଞ୍ଚମ ଭାବକୁ ଆସିବେ, ଯାହା କାରଣରୁ ଏ ମାସରେ ଆପଣଙ୍କର ପାଠପଢ଼ା ଦୃଷ୍ଟିରୁ ସର୍ବୋତ୍ତମର ମାସ ହେବାକୁ ଯାଉଛି। ବେଳେବେଳେ ମନରେ ଏନ୍ଜାଇଟି, କୌଣସି ନା କୌଣସି କାରଣରୁ ଭୟଭୀତ ହେବା, ଏପରି ଚିନ୍ତାଧାରା ଦେଖାଦେଇପାରେ। କୌଣସି କଥାକୁ ବାରବାର ଚିନ୍ତା କରିବା ଆଉ ସେ କଥାକୁ ଭାବିକି ମନରେ ଭୟଜାତ ହେବା, ଏପରି ବି ସମସ୍ୟା ଦେଖାଦେଇପାରେ। ତେଣୁକରି ଭୟ କରନ୍ତୁ ନାହିଁ। ନିଜର ସମସ୍ତ ଫୋକସ୍ ପାଠପଢ଼ାରେ କରନ୍ତୁ, ଦେଖିବେ ଆଗକୁ ବଢ଼ିବେ। ଏ ମାସରେ ଆପଣଙ୍କୁ ଉଚ୍ଚଶିକ୍ଷାର ଯୋଗ ପାଇଁ କିଛି ଅପରଚ୍ୟୁନିଟି ଆପଣଙ୍କୁ ମିଳିବ। କିଛି ବାହାରକୁ ଯାଇ ପାଠ ପଢ଼ିବାର ଆପଣଙ୍କୁ ସୁଯୋଗ ମିଳିବ। ଶିକ୍ଷାର୍ଥୀମାନଙ୍କ ପାଇଁ, ବିଦ୍ୟାର୍ଥୀମାନଙ୍କ ପାଇଁ ଏ ମାସରେ ସବୁ କ୍ଷେତ୍ରରୁ ଅପରଚ୍ୟୁନିଟି ମିଳିବ। ଆପଣଙ୍କୁ ପୂର୍ବରୁ ଯଦି କୌଣସି ଇଚ୍ଛା ଥିଲା, ପାଠ ପଢ଼ିବାରେ କିଛି ବଡ଼ କରିବା ପାଇଁ ଆପଣ ଚାହୁଁଥିଲେ, କିଛି ନୂଆ କରିବା ପାଇଁ ଚାହୁଁଥିଲେ, ତାହେଲେ ସେଇ ଇଚ୍ଛା ଏ ମାସରେ ଆପଣଙ୍କର ପୂରଣ ହେବ। ବିଦ୍ୟାର୍ଥୀଙ୍କ ପାଇଁ ସର୍ବୋତ୍ତମର ମାସ ହେବାକୁ ଯାଉଛି। ଧନୁରାଶି ଜାତକ ଏ ମାସରେ ନିଜର କ୍ୟାରିୟରରେ କିଛି ନା କିଛି ଅସୁବିଧା ବି ଦେଖାଦେଇପାରେ। ଆପଣଙ୍କର କର୍ମମୟ ଜୀବନରେ କିଏ ନା କିଏ ଆପଣଙ୍କର ଗୋଡ଼ ଟାଣିପାରନ୍ତି। ଆପଣଙ୍କୁ ଆଗକୁ ବଢ଼ିବା ପାଇଁ ସେ ଦେଇ ନ ପାରନ୍ତି। ଆପଣଙ୍କ ଜୀବନରେ କିଛି ନା କିଛି ଅସୁବିଧା ବି କରିପାରନ୍ତି। ଯଦି ଶତ୍ରୁ ଆପଣଙ୍କର ଅଛନ୍ତି, ଶତ୍ରୁ କାରଣରୁ ଆପଣଙ୍କର ବେଳେବେଳେ ଆପଣଙ୍କ କର୍ମମୟ ଜୀବନରେ ଆପଣଙ୍କୁ ଅପମାନ ବି ସହ୍ୟ କରିବାକୁ ପଡ଼ିଥାଏ। ଆପଣଙ୍କର ସହକର୍ମୀମାନେ ଏ ମାସରେ ଆପଣଙ୍କର ଅପମାନ ବି କରିପାରନ୍ତି, ଆପଣଙ୍କର ଚୁଗଲି ବି କରିପାରନ୍ତି। କୌଣସି ସିନିୟର ଅଫିସରଙ୍କ ସହିତ ଝଗଡ଼ା ବି ହେଇପାରେ। ଏମିତି କିଛି ନା କିଛି ସିଚୁଏସନ୍ ଦେଖା ଦେଇପାରେ। ନିଜର କାମକୁ ଏକୁଟିଆ କରନ୍ତୁ, ସର୍ବୋତ୍ତମ ହେବ। ଆପଣଙ୍କର ଦଶମେଶ ବୁଧ, ରାହୁ, ଶନି, ଶୁକ୍ର, ସୂର୍ଯ୍ୟଙ୍କ ସହିତ ଏକତ୍ର ଅଛନ୍ତି, ଯାହା କାରଣରୁ ଏ ମାସରେ ଆପଣଙ୍କର ବାଣୀରେ ଟିକେ କଣ୍ଟ୍ରୋଲ କରିବେ, ନତୁବା ଏ ମାସରେ ଆପଣଙ୍କର କର୍ମମୟ ଜୀବନ ପ୍ରଭାବିତ ହେବ। ଆପଣଙ୍କର ଦଶମ ଘରେ କେତୁ ମଧ୍ୟ ଅଛନ୍ତି। ଏ ମାସରେ ଆପଣ ଭ୍ରମିତ ହେବେ। କୌଣସି କାମ ପ୍ରତି ଆପଣଙ୍କର ଇଚ୍ଛା ଲାଗିବ ନାହିଁ। କାମ ପରଫେକ୍ଟ ନ ହେବା କାରଣରୁ ଆପଣ ଆପଣଙ୍କର ଅଫିସରଙ୍କ ସହିତ ସବୁବେଳେ ଜଲିଲ ହେବେ। ଉଭୟଙ୍କ ମଧ୍ୟରେ ଛୋଟମୋଟ ଝଗଡ଼ା ଲାଗି ରହିବ। ସେ ଆପଣଙ୍କୁ ସବୁବେଳେ ତାଗିଦ କରିବେ, ଆପଣଙ୍କୁ କାମର ପ୍ରେସର କରାଇବେ। ଏମିତି ଆପଣଙ୍କ କର୍ମମୟ ଜୀବନ ଚାଲିବ। କିଛି ଶୁଭ ସଂଯୋଗ ମଧ୍ୟ ଏ ମାସରେ ବନିବ। ଶନି, ରାହୁ ଆପଣଙ୍କୁ କିଛି ଅପରଚ୍ୟୁନିଟି ଦେବେ। କିଛି ଅପରଚ୍ୟୁନିଟି ଆପଣଙ୍କୁ ମିଳିବାକୁ ଯାଉଛି, ଯାହା କାରଣରୁ ଆପଣ ସେ ଅପରଚ୍ୟୁନିଟି କାରଣରୁ ଆପଣ ବହୁତ ଜଲ୍ଦି ଗ୍ରୋଥ୍ କରିବେ। ଆପଣଙ୍କ ଲାଇଫ୍ର ଏଇ ମାସରୁ ଟର୍ଣ୍ଣିଂ ପଏଣ୍ଟ ହେବାକୁ ଯାଉଛି। ଆପଣଙ୍କ ଲାଇଫ୍ରେ ଏକ ଆକାଶ ଛୁଆଁ ଗ୍ରୋଥ୍ ଦେଖାଦେବ। ଯଦି ଆପଣ ପ୍ରାଇଭେଟରେ କାମ କରୁଥିଲେ, କାମ ଛାଡ଼ି ଅନ୍ୟ କିଛି କାମ କରିବାକୁ ବାଧ୍ୟ ହେବେ। ଏ ମାସରେ ଆପଣ ଯଦି କାମ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ତାହେଲେ କରନ୍ତୁ। ଯେଉଁ କାମ ଆପଣଙ୍କୁ ଶାନ୍ତି ଦେଉନି, ସେ କାମ ଛାଡ଼ିଦେବାଟା ଭଲ। ଯଦି ଆପଣ ପ୍ରାଇଭେଟରେ କାମ କରୁଥିଲେ, କୌଣସି ଟାର୍ଗେଟ୍ ଫୁଲଫିଲ୍ କରିପାରୁନଥିଲେ, ଆପଣଙ୍କ ସହକର୍ମୀମାନେ ଆପଣଙ୍କୁ ଅପମାନ ଆଦି ସବୁ ଦେଉଥିଲେ, ଯାହା କାରଣରୁ ଆପଣଙ୍କ କର୍ମମୟ ଜୀବନ ଆପଣଙ୍କୁ ସବୁବେଳେ ଟେନସନ୍ ଲାଗୁଥିଲା, ଏ ମାସରେ ଆପଣଙ୍କୁ କିଛି ନା କିଛି ବଡ଼ ଅପରଚ୍ୟୁନିଟି ମିଳିବ। ଟ୍ରାଏ କରନ୍ତୁ, ଅପରଚ୍ୟୁନିଟି ହାତଛଡ଼ା କରିବେ ନାହିଁ। ସୁଯୋଗ ଥରେ ଆସେ, ବାର ବାର ନୁହେଁ। ତେଣୁକରି ଏ ମାସରେ ରାହୁ ଆଉ ଶନି ଆପଣଙ୍କୁ କିଛି ବଡ଼ ଅପରଚ୍ୟୁନିଟି ଦେବେ, କିନ୍ତୁ ବେଳେବେଳେ ମନରେ ଭ୍ରମ ବି ସୃଷ୍ଟି କରିଥାନ୍ତି। ସେଇ ଭ୍ରମରୁ ଟିକେ ବଞ୍ଚିବାକୁ ପଡ଼ିବ। ମନରେ ବେଳେବେଳେ ଇଲ୍ୟୁଜନ୍ ଆସିଥାଏ। କୌଣସି ପଇସାକୁ ଦ୍ୱିଗୁଣ କରିବା, ଚାରିଗୁଣ କରିବା, ଏମିତି ବି ଆପଣଙ୍କ କାମ କାର୍ଯ୍ୟରେ ଆସିବ, ଯାହା କାରଣରୁ ଆପଣଙ୍କର ଧନହାନି ବି ହେଇପାରେ। କୌଣସି ଇନଭେଷ୍ଟମେଣ୍ଟ କରିବା ପୂର୍ବରୁ, କାହାକୁ ପଇସା ପତ୍ର ଦେବା ପୂର୍ବରୁ ଏସବୁଠୁ ଟିକେ ସାବଧାନ ରହିବାକୁ ପଡ଼ିବ। ନହେଲେ ଆପଣଙ୍କର ଧନହାନି, ପ୍ରାଣପୀଡ଼ା, ଅପମାନ ଆଦି ମିଳିପାରେ। କର୍ମମୟ ଜୀବନରେ ଅପରଚ୍ୟୁନିଟି ତ ମିଳିବ, କିନ୍ତୁ ବଦନାମ ବି ମିଳିପାରେ। କାମ କାର୍ଯ୍ୟର ପ୍ରେସର ବି ମିଳିପାରେ। ଯଦି ଆପଣ ପ୍ରମୋସନ୍ ଚାହୁଁଥିଲେ, ଏ ମାସରେ ଆପଣଙ୍କର ସେଇ ଯୋଗ ନାହିଁ, ପ୍ରମୋସନ୍ ମିଳିନପାରେ। ଯଦି ଆପଣ କୌଣସି ଇଣ୍ଟରଭ୍ୟୁ ପାଇଁ ପ୍ରିପାରେସନ୍ ହେଉଛନ୍ତି, ତାହେଲେ 15 ଏପ୍ରିଲ ପରେ ସୁଯୋଗ ବନିବ। ଟ୍ରାଏ କରନ୍ତୁ, ଜବ୍ ମିଳିଯାଇପାରେ। ଏ ମାସରେ ଆପଣଙ୍କର ବ୍ୟବସାୟ ସର୍ବୋତ୍ତମ ରହିବ। ବେଳେବେଳେ ବ୍ୟବସାୟରେ ହାନି ମଧ୍ୟ ହେବ, କାହିଁକି ନା ଆପଣଙ୍କର ସପ୍ତମେଶ ବୁଧ, ରାହୁ, ଶୁକ୍ର ଏବଂ ଶନିଙ୍କ ସହିତ ଅଛନ୍ତି। ଏକତ୍ର ରହିବା କାରଣରୁ ବେଳେବେଳେ ଆପଣଙ୍କର ବ୍ୟବସାୟରେ ଛୋଟମୋଟ ଲସ୍ ଦେଇଥାନ୍ତି। ଆପଣଙ୍କର ଅଷ୍ଟମ ଘରେ ମଙ୍ଗଳ ମଧ୍ୟ ଅଛନ୍ତି। ତେଣୁକରି ଧ୍ୟାନ ଦେବେ, କୌଣସି ନା କୌଣସି କାରଣରୁ ସଡ଼ନ୍ ଲସ୍ ବି ଆପଣଙ୍କର କର୍ମମୟ ଜୀବନରେ ଦେଖାଦେଇପାରେ। ଯଦି ଆପଣ ଭୂମି ସମ୍ବନ୍ଧୀୟ, ବାହନ ସମ୍ବନ୍ଧୀୟ ଯଦି କୌଣସି ବ୍ୟବସାୟ ଥିଲା, ତାହେଲେ କୌଣସି ନା କୌଣସି କାରଣରୁ ଛୋଟମୋଟ ଲସ୍ ଦେଖାଦେବ। 15 ଏପ୍ରିଲ ପରେ ଯଦି କୌଣସି ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି ବ୍ୟବସାୟରେ, ତାହେଲେ 15 ଏପ୍ରିଲ ପରେ ହିଁ କରନ୍ତୁ। ଏ ମାସରେ ଆପଣଙ୍କର ବ୍ୟବସାୟରେ କିଛି ଗ୍ରୋଥ୍ ଦେଖାଦେବ, କିନ୍ତୁ ବେଶୀ ଏକ୍ସାଇଟମେଣ୍ଟ ହୁଅନ୍ତୁ ନାହିଁ। ବେଳେବେଳେ ସଡନ୍ ଲସ୍ ବି ଦେଖାଦେଇପାରେ, ଏଥିପ୍ରତି ସତର୍କ ରହିବେ। ଯଦି ଆପଣ କୌଣସି ବିଜନେସରେ ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଭାବିଚିନ୍ତି କରନ୍ତୁ। ପଇସା ପତ୍ର ମାମଲାରେ କାହାକୁ ବିଶ୍ୱାସ କରନ୍ତୁନି, ନିଜେ ହିଁ ନିଜର କାମ କରନ୍ତୁ। ଏ ମାସରେ ଟିକେ ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ। ଆପଣଙ୍କ ବ୍ୟବସାୟ ଠିକ୍ ଚାଲିବ। ଧୀରେ ଧୀରେ ହେଲେ ବି ଏ ମାସରେ ଗ୍ରୋଥ୍ ହେବ। ବ୍ୟବସାୟ ଟିକେ ସ୍ଲୋ ହେଲେ ମଧ୍ୟ ଧୈର୍ଯ୍ୟ ଧରିବେ, ଆପଣଙ୍କର ବ୍ୟବସାୟ ଗ୍ରୋଥ୍ ଆଣିଦେବ। ଗୁରୁଙ୍କର ଟ୍ରାନଜିଟ୍ ହେଲା ପରେ, ମେ ମାସ 18 ତାରିଖ ପରେ ଆପଣଙ୍କ ଜୀବନରେ କିଛି ପରିବର୍ତ୍ତନ ଆସିବ। ତାପରେ ଯାଇ ଆପଣଙ୍କର ବ୍ୟବସାୟରେ ଗ୍ରୋଥ୍ ଦେଖାଦେବ। ଆପଣଙ୍କର ବିଜନେସ୍ ବି ଇମ୍ପ୍ରୁଭମେଣ୍ଟ କରିବ ଏବଂ ଆପଣଙ୍କର ବ୍ୟବସାୟରେ ଆପଣ ଡେଭଲପ୍ ବି କରିବେ। ତେଣୁକରି ଏହି ଏପ୍ରିଲ ମାସରେ ଶନି, ରାହୁ, ଶୁକ୍ରଙ୍କର ଯେଉଁ ୟୁତି କାରଣରୁ ବେଳେବେଳେ ବ୍ୟବସାୟରେ ହାନି ହୋଇପାରେ। ତେଣୁକରି ଏଥିପ୍ରତି ସତର୍କ ରହିବେ। ଏହାର ଉପାୟ ମୁଁ ଭିଡ଼ିଓର ଶେଷରେ ଦେବି। ଓଭରଅଲ୍ କହିବାକୁ ଗଲେ ଏ ମାସରେ ବ୍ୟବସାୟ ଦୃଷ୍ଟିରୁ ସେତେଟା ଖାସ୍ ନୁହେଁ। ଧୈର୍ଯ୍ୟ ଧରନ୍ତୁ, ଦେଖିବେ ବ୍ୟବସାୟ ଠିକ୍ଠାକ୍ ଚାଲିବ। ଧନୁରାଶି ଜାତକ, ଏ ମାସରେ ଆପଣଙ୍କର ବୈବାହିକ ଜୀବନ ଏବଂ ପାରିବାରିକ ଜୀବନ ସର୍ବୋତ୍ତମ ରହିବ, କିନ୍ତୁ ବେଳେବେଳେ ପତି ପତ୍ନୀଙ୍କ ମଧ୍ୟରେ କୌଣସି ଇଲ୍ୟୁଜନ୍ କାରଣରୁ, ସନ୍ଦେହ କାରଣରୁ ଝଗଡ଼ା ବି ହେଇପାରେ। ନିଜର ଏଗ୍ରେସନ୍କୁ ଟିକେ କଣ୍ଟ୍ରୋଲ କରନ୍ତୁ, ଦେଖିବେ ଆପଣଙ୍କର ବୈବାହିକ ଜୀବନ ସର୍ବୋତ୍ତମ ରହିବ। ଆପଣଙ୍କର ପତ୍ନୀଙ୍କର ସ୍ୱାସ୍ଥ୍ୟ ବେଳେବେଳେ ଖରାପ ହେଇପାରେ, ଏଥିପ୍ରତି ଟିକେ ସଚେତନ ରହିବେ। ପରିବାରରେ ମାତାଙ୍କର ସ୍ୱାସ୍ଥ୍ୟ ଖରାପ ହେଇପାରେ, ଯାହା କାରଣରୁ ସଞ୍ଚିତ ଅର୍ଥ ବି ଖର୍ଚ୍ଚ ହେଇପାରେ। ଏ ମାସରେ ଆପଣଙ୍କ ପରିବାରରେ କୌଣସି ନା କୌଣସି କାରଣରୁ ଅଯଥା ଖର୍ଚ୍ଚ ବି ଦେଖାଦେଇପାରେ। ଏ ମାସରେ ଆପଣଙ୍କ ପରିବାରରେ କିଛି ନା କିଛି ଅଶାନ୍ତିକର ପରିବେଶ ବି ଦେଖାଦେବ। ପରିବାରରେ ମାତାଙ୍କର ହେଉ, ପିତାଙ୍କର ହେଉ କି ଆପଣଙ୍କର ପତ୍ନୀଙ୍କର ହେଉ, ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେଇପାରେ। ତେଣୁକରି ଟିକେ ଧ୍ୟାନ ଦେବେ। 15 ଏପ୍ରିଲ ପରେ ଆପଣଙ୍କ ପରିବାରରେ କିଛି ନା କିଛି ଅପରଚ୍ୟୁନିଟି ମିଳିବ, ପରିବାରକୁ କିଛି ସହାୟତା ମିଳିବ, ପୁତ୍ରଙ୍କ ପକ୍ଷରୁ କିଛି ସୁଖ ପ୍ରାପ୍ତ ହେବ। ଯଦି ଆପଣ ସନ୍ତାନ ସୁଖରୁ ବଞ୍ଚିତ ଥିଲେ, 15 ଏପ୍ରିଲ ପରେ କିଛି ସୁଖଦ ଖବର ଆପଣଙ୍କୁ ମିଳିପାରେ। ଯେଉଁମାନଙ୍କର ବିବାହ ହେଇପାରୁନଥିଲା, 15 ଏପ୍ରିଲ ପରେ ସେମାନଙ୍କର ବିବାହ ଯୋଗ ବନିବ ଆଉ ବିବାହ ବି କରିପାରନ୍ତି। ପରିବାରରେ କୌଣସି ନା କୌଣସି ମାଙ୍ଗଳିକ କାର୍ଯ୍ୟ ହେବ। ଯଦି କୌଣସି ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ତାହେଲେ 15 ଏପ୍ରିଲ ପରେ କରନ୍ତୁ, ଆପଣଙ୍କ ପାଇଁ ଶୁଭ ରହିବ। ଭାଗ୍ୟର ପୂର୍ଣ୍ଣ ସହଯୋଗ ପ୍ରାପ୍ତ ହେବ। ଟ୍ରାଏ କରିବେ ଆପଣଙ୍କ ପରିବାରରେ ସମସ୍ତେ କେମିତି ଖୁସିରେ ରହିପାରିବେ। ସମସ୍ତଙ୍କ ମଧ୍ୟରେ ଗୋଟେ ଗୁଡ୍ ରିଲେସନ୍ ରଖନ୍ତୁ, ଗୁଡ୍ ଅଣ୍ଡରଷ୍ଟାଣ୍ଡିଂ ରଖନ୍ତୁ। ପତି ପତ୍ନୀଙ୍କ ମଧ୍ୟରେ ମଧ୍ୟ ଗୁଡ୍ ଅଣ୍ଡରଷ୍ଟାଣ୍ଡିଂ ରଖନ୍ତୁ। ଏ ମାସରେ ଆପଣଙ୍କର ପାରିବାରିକ ଜୀବନ କିଛି କିଛି କାଂଶରେ ପ୍ରଭାବିତ ହେବ। ତେଣୁକରି ଟିକେ ଧ୍ୟାନ ଦେବେ, ସତର୍କ ରହିବେ। ଆପଣଙ୍କର ପ୍ରେମ ଜୀବନରେ ମଧ୍ୟ କିଛି କିଛି ଅଶାନ୍ତି ଦେଖାଦେବ। 15 ଏପ୍ରିଲ ପର୍ଯ୍ୟନ୍ତ ଆପଣଙ୍କର ପ୍ରେମ ଜୀବନରେ ଅଶାନ୍ତି ଦେଖାଦେବ। ଆପଣଙ୍କ ମନରେ ଏଗ୍ରେସନ୍, ଅହଙ୍କାର ଭାବ ଏବଂ ସନ୍ଦେହ ଭାବ ବି ଆସିପାରେ, ଯାହା କାରଣରୁ ଆପଣ ଆପଣଙ୍କ ପାର୍ଟନରକୁ ସନ୍ଦେହ କରିପାରନ୍ତି। ଆପଣଙ୍କ ପାର୍ଟନରଙ୍କ ମନରେ ଆଟିଟ୍ୟୁଡ୍ ଅଧିକ ଦେଖାଦେବ। ଡମିନେଟ୍ ସ୍ୱଭାବର ସେମାନେ ହେଇପାରନ୍ତି। ତେଣୁକରି ଟିକେ ଧ୍ୟାନ ଦେବେ। ଉଭୟ ଉଭୟଙ୍କ ମଧ୍ୟରେ ବିଶ୍ୱାସ ରଖନ୍ତୁ ଏବଂ ଗୁଡ୍ ଅଣ୍ଡରଷ୍ଟାଣ୍ଡିଂ ରଖନ୍ତୁ, ତାହେଲେ ଯାଇ ଆପଣଙ୍କ ଭଲ ପାଇବାର ଗାଡ଼ି ଆଗକୁ ବଢ଼ିବ। ଏ ମାସରେ ଯେତେ ବିଶ୍ୱାସ ରଖିବେ, ଉଭୟ ଉଭୟଙ୍କୁ ଯେତେ ଟାଇମ୍ ଦେବେ, ଆପଣଙ୍କ ଭଲ ପାଇବା ସେତେ ମଜବୁତ ରହିବ ଏବଂ ସର୍ବୋତ୍ତମ ରହିବ। ଧନୁରାଶି ଜାତକ, ଏପ୍ରିଲ ମାସରେ କିଛି ସତର୍କତା ରହିବାକୁ ପଡ଼ିବ। ଗାଡ଼ି ଚଳାଇଲା ବେଳେ ଟିକେ ଧ୍ୟାନ ରଖିବେ। ନିଆଁ, ଛାଇ, ପାଣି, ପବନ ଠାରୁ ଟିକେ ସତର୍କ ରହିବେ। ତା ସହ କର୍ମମୟ ଜୀବନରେ ଏକୁଟିଆ ପ୍ରତ୍ୟେକ କାମକୁ କରନ୍ତୁ, ଧୈର୍ଯ୍ୟର ସହିତ କାର୍ଯ୍ୟ କରନ୍ତୁ। କିଛି ନା କିଛି ଅସୁବିଧା ଦେଖାଦେବ। ଏ ମାସରେ ଅପରଚ୍ୟୁନିଟି ବି ମିଳିବ ଆଉ ମନରେ ଇଲ୍ୟୁଜନ୍ ବି ଦେଖାଦେବ। ତେଣୁକରି ଇଲ୍ୟୁଜନ୍ରୁ, ଭ୍ରମରୁ ଟିକେ ବଞ୍ଚିବାକୁ ପଡ଼ିବ, ସତର୍କ ରହିବାକୁ ପଡ଼ିବ। ପରିବାରରେ କାହାର ନା କାହାର ସ୍ୱାସ୍ଥ୍ୟ ଖରାପ ହେଇପାରେ। ପତ୍ନୀଙ୍କର କିମ୍ବା ମାତାଙ୍କର ସ୍ୱାସ୍ଥ୍ୟ ଖରାପ ହେଇପାରେ। ତେଣୁକରି ତାଙ୍କର ସ୍ୱାସ୍ଥ୍ୟର ଟିକେ ଯତ୍ନ ନେବେ। ତାହେଲେ ଧନୁରାଶି ଜାତକ ଏ ମାସରେ ଉପାୟ କ'ଣ କରିବେ? ପ୍ରତ୍ୟେକ ଦିନ ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ। ଦେଖିବେ, ଆପଣଙ୍କ ଜୀବନରେ ଆସୁଥିବା ଅନେକ ସମସ୍ୟା ଦୂର ହୋଇଯିବ, ଗ୍ରହ ପୀଡ଼ା ଦୂର ହୋଇଯିବ ଏବଂ ଆପଣ ଯେଉଁଠିକୁ ଯିବେ, ସବୁ କ୍ଷେତ୍ରରେ ବିଜୟ ଲାଭ କରିବେ। ଧନୁରାଶି ଜାତକ ଯଦି କୌଣସି ପ୍ରଶ୍ନ ଥାଏ କିମ୍ବା ନିଜର ଯଦି ପର୍ସନାଲ ଜାତକ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ସ୍କ୍ରିନ୍ରେ ଥିବା ହ୍ୱାଟ୍ସଆପ୍ ନମ୍ବରରେ ଆପଣ ଆମ ସହ କଣ୍ଟାକ୍ଟ କରିପାରିବେ। ପ୍ରିୟ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବା ଅନ୍ୟ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ମା ସମଲେଇ।